ପ୍ରଥମ ଥର ମୋତେ ରାନୀ ଦିଦି ତା ସହିତ ଦିଲ୍ଲୀ ନେଇକି ଆସିଥିଲା। ରାନୀ ଦିଦି ମୋତେ ତା ସହିତ ଦିଲ୍ଲୀ ନେଇକି ଆସିବାର ପୂର୍ବ ଘଟଣା ସବୁ କୌଣସି ମହାଭାରତ ଯୁଦ୍ଧଠାରୁ ବି କମ୍ ନଥିଲା। ଖାଲି ଏତିକି ଜାଣିଥାନ୍ତୁ, ରାନୀ ଦିଦି ମହାଭାରତର ସେ ଯୁଦ୍ଧ ଜିତିକି ତା ନିଜ ଖର୍ଚ୍ଚରେ ମୋତେ ଦିଲ୍ଲୀ ନେଇକି ଆସିଥିଲା। ଏବେ ମୁଁ ଆପଣମାନଙ୍କୁ ମୋ ରାନୀ ଦିଦି ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ରାନୀ ଦିଦି ହେଉଛି ମୋ ମାଉସୀଙ୍କର ଝିଅ। ମାଉସୀ ଆମରି ସହରରେ ହିଁ ରୁହନ୍ତି, ଆମ ଘରର 2ଟା ଘର ଛାଡ଼ିକି। ରାନୀ ଦିଦି କଲେଜ ପଢ଼ା ସାରିକି ଦିଲ୍ଲୀରେ ଆସିକି MBA କଲା, ଆଉ ଏଇଠି ବ୍ୟାଙ୍କରେ ଚାକିରି ବି କରିଛି। ଯେତେବେଳେ ଆମେ ଚୂଳରେ ପୁରା ତେଲ ସରସର କରି 2ଟା ବେଣୀରେ ଲାଲ ଫିତା 2ଟା ବାନ୍ଧିକି ସ୍କୁଲ ଯାଉଥିଲେ, ସେତେବେଳେ ରାନୀ ଦିଦି ତା ଚୂଳ ବ୍ଲଣ୍ଡ କୋଟ୍ରେ ରଖୁଥିଲା। ଯେତେବେଳେ ଆମକୁ ଲୁଚି ଲୁଚିକି ବଡ଼ ଭାଇ ସାଇକେଲ ଚଲେଇବାର ବି ପରମିଶନ ନଥିଲା, ସେତେବେଳେ ରାନୀ ଦିଦି ପୁରା ସହର ତା ସ୍କୁଟିରେ ବୁଲି ଆସୁଥିଲା। ଯେତେବେଳେ ମୁଁ ବହୁତ କଷ୍ଟରେ ଗାଁରେ ବୋର୍ଡ଼ ଏକ୍ଜାମରେ ପାସ୍ କଲି, ସେତେବେଳକୁ ରାନୀ ଦିଦି MBA କରିସାରିଥିଲା। ବୟସରେ ସିଏ ମୋଠୁ ବହୁତ ବଡ଼, କିନ୍ତୁ ତାର ବାହାଘର ହୋଇନଥିଲା ଏବେ ଯାଏଁ। କେବେ ହେବ, କେଉଁଠି ହେବ, କାହା ସହିତ ହେବ, ଏସବୁ କିଛି ଏମିତି ପ୍ରଶ୍ନ ଥିଲା। ଏସବୁ ପ୍ରଶ୍ନକୁ ନେଇକି ଘରେ କେତେଥର ଗୋଲ ଟେବୁଲ ବୈଠକ ବସି ସାରିବା ପରେ ଏବେ ରାନୀ ଦିଦିର ପରିବାର ବି ହାର ମାନି ସାରିଥିଲା। ରାନୀ ଦିଦିକୁ ଚାକିରି କରିବା ମାତ୍ର କିଛି ବର୍ଷ ହୋଇଥିଲା। ଏତିକି ବର୍ଷ ଭିତରେ ବ୍ୟାଙ୍କରୁ ଲୋନ୍ ନେଇ ନିଜ ଘର ଗାଡ଼ି ସବୁ କରିସାରିବା ପରେ ଏବେ ବାହାଘର ବୋଲି ଗୋଟେ ସାମାଜିକ ଓ ପାରମ୍ପରିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସିଏ ଏବେ ଅଦରକାରୀ ବୋଲି କହୁଥିଲା। ଯେଉଁ ଝିଅର ମନୋଭାବ ଏତେ ବିଦ୍ରୋହୀ, ସେ ଝିଅର ଛତ୍ରଛାୟାରେ କେହି କାହାରି 24 ବର୍ଷର ଝିଅକୁ କାହିଁକି ଛାଡ଼ିବେ? କିନ୍ତୁ ରାନୀ ଦିଦି କଥା ଆଗରେ କାହାରି କଥା ରହୁନଥିଲା। ମୋ ବାପା ବୋଉଙ୍କର ବି କଥା ରହିନଥିଲା। ଶେଷରେ ରଜ ଛୁଟି ପରେ ରାନୀ ଦିଦି ମୋ ବେଡ଼ିଂ ପତ୍ର ସହ ମୋତେ ଧରିକି ଆସିକି ଦିଲ୍ଲୀରେ ପହଞ୍ଚି ଯାଇଥିଲା। ମୁଁ ଦିଲ୍ଲୀ କ'ଣ ପାଇଁ ଆସିଥିଲି ମୁଁ ନିଜେ ବି ଜାଣିପାରୁନଥିଲି। ମୁଁ ଖାଲି ଏତିକି ଭାବୁଥିଲି, ଯାହା ହେଉ କିଛି ଦିନ ପାଇଁ ତ ପୁଅ ଘର ଲୋକଙ୍କ ଆଗରେ ନିଜ ରୂପଗୁଣର ପ୍ରଦର୍ଶନୀରୁ ବଞ୍ଚିଯିବି। ନିଜ କୂଅ ଭଳିଆ ଜୀବନରୁ ବାହାରିକି ଗୋଟେ ନୂଆ ନଜରରେ, ରାନୀ ଦିଦିର ନଜରରେ ଦୁନିଆକୁ ଦେଖିବାର ସୁଯୋଗ ମିଳିଯିବ। ରାନୀ ଦିଦିର ଜିଦ୍ ଆଗରେ ବାପା ବୋଉ ବି ବୋଧେ ଏଇଆ ଭାବିଥିବେ। ଝିଅ କମ୍ପ୍ୟୁଟର ଚଲେଇବା ଶିଖିଯିବ, ଇଂଲିଶ କହିବା ଶିଖିଯିବ, ଗାଡ଼ି ଫାଡ଼ି ବି ଚଲେଇବା ଶିଖିଯିବ। ଆରେ ଆଉ ଟିକେ ସ୍ମାର୍ଟ ହୋଇଗଲେ ବାହାଘର ବଜାରରେ ତାକୁ ଦେଖେଇବା ଆହୁରି ସହଜ ହୋଇଯିବ। ଆଜିକାଲି ପୁଅମାନେ ବି ସେମିତି କମ୍ପ୍ୟୁଟର ଚଲାଉଥିବା ଝିଅ, ଇଂଲିଶ କହୁଥିବା, ଗାଡ଼ି ଚଲାଉଥିବା ଚାକିରିଆ ଝିଅ ବାହା ହେବାକୁ ଖୋଜୁଛନ୍ତି। ଝିଅ ଯଦି ଭଲ ଖାଇବା ବନାଉଥିବ ତାହେଲେ ତ ସିଏ ବୋନସ୍। ଆଉ କ'ଣ ଥିଲା, ବାସ୍ 2 ମାସ ପାଇଁ ମୋ ଦିଲ୍ଲୀ ଗସ୍ତକୁ ମଞ୍ଜୁରୀ ମିଳିଗଲା। ଆଉ ମୁଁ ରାନୀ ଦିଦିର ହାତ ଧରିକି ମୋର ଛୋଟ ସୁଟକେସ୍ ଧରିକି ଗୋଟିଏ ଛୋଟିଆ ସହର, ଗୋଟିଏ ଛୋଟିଆ ମହଲ୍ଲାରୁ, ଗୋଟେ ଛୋଟିଆ ଘରର ଗୋଟେ ଛୋଟିଆ ଚାରିକାନ୍ଥକୁ ପାର କରିକି ଗୋଟେ ବଡ଼ ମହାନଗର, ଦେଶର ରାଜଧାନୀ ଦିଲ୍ଲୀରେ ଆସି ପହଞ୍ଚିଲି। ସେତେବେଳେ ଏ କଥା କ'ଣ କେହି ଭାବିଥିବେ କି ମୋତେ ଏଠି କାହା ସହିତ ଭଲ ପାଇବା ହୋଇଯିବ? ଖାଲି ଏତିକି ଜାଣିଥାନ୍ତୁ, ପ୍ରଥମ ଦେଖାରେ ପ୍ରଥମ ଭଲ ପାଇବା ଥିଲା ସେଇଟା। ଏମିତି ନୁହେଁ କି ପ୍ରଥମ ଥର କାହାକୁ ଦେଖିକି ମୋ ହାର୍ଟବିଟ୍ କେବେ ବଢ଼ିନି, କି ଆଗରୁ ମୋ ବାଁ ଆଖି କେବେ ଡେଇନି, କିନ୍ତୁ କେଉଁଠି କଥା ପଡ଼ିନଥିଲା। ବାପା ଆଉ ଭାଇଙ୍କ ଡରରେ ମୋ ମନରେ ସେ ଭଲ ପାଇବାର ଏ ଭାବନାଟା କୌଣସି ଏକ କୋଣରେ ଦବିକି ରହିଥିଲା। ଦିଲ୍ଲୀ ଆସିଲା ପରେ ମୋ ଭିତରେ ସାହସ ଆସିଲା, ଆଉ ମୋ ଭିତରେ ଲୁଚିକି ଥିବା ସେ ପ୍ରେମର ଭାବନାଟା ବି ଧୀରେ ଧୀରେ ଦାନା ବାନ୍ଧିବାକୁ ଆରମ୍ଭ କଲା। ଦିଲ୍ଲୀରେ ପହଞ୍ଚିବା ପରେ ରାନୀ ଦିଦି ମୋତେ ଘରୁ ବାହାରକୁ ନେଇଯିବାର 100 ବାହାନା ଖୋଜୁଥିବାକୁ ଲାଗିଲା। ମୋତେ ସ୍ମାର୍ଟ ବନେଇବା ପାଇଁ ସେ ଏତେ ଜଲ୍ଦିରେ ଥିଲେ କି ପ୍ରଥମ ଦିନ ସେ ମୋତେ ନେଇକି ବ୍ୟୁଟି ପାର୍ଲର ଚାଲିଗଲେ। ସ୍ପୋକନ୍ ଇଂଲିଶ ଶିଖିବା କ୍ଲାସ୍ରେ ବି ଆଡ଼ମିସନ୍ କରିଦେଲେ। ଇଂରାଜୀ ଶିଖାଇବା ସହିତ ଏମାନେ ବଡ଼ ସହରର ଲୋକଙ୍କ ସହିତ ଉଠିବା, ବସିବା, କଥା ହେବା ଓ ଦୋସ୍ତି କରିବାର କଳା ବି ଶିଖାଉଥିଲେ। କହିଲେ କି କୋର୍ସ ସରିବା ବେଳକୁ ଆପଣଙ୍କ ପର୍ସନାଲିଟି ଆମେ ଏମିତି ବଦଳାଇ ଦେବୁ କି ଆଇନା ବି ଆପଣଙ୍କୁ ଦେଖି ଚିହ୍ନି ପାରିବନି। ଦିଲ୍ଲୀ ଆସିଲା ବେଳକୁ ମୋତେ ଏତିକି ଇଂରାଜୀ ଆସୁଥିଲା କି ଯଦି କେଉଁଠି ହଜିଯିବି
ତାହେଲେ କୌଣସି ରକମର ମୋ ନାଁ, ଗାଁ, ଠିକଣା ଇଂରାଜୀରେ ବତେଇ ଦେଇପାରିବି। ହ୍ୟାଲୋ, ମାଇ ନେମ୍ ଇଜ୍ ପ୍ରିୟା, ଫାଦର ନେମ୍ ଇଜ୍ ବେବି ମିଶ୍ରା, ଫାଦର ସ୍କୁଲ ଟିଚର, ମଦର ହାଉସ ୱାଇଫ୍, ୱାନ୍ ବିଗ୍ ବ୍ରଦର, ଆଇ ଏମ୍ BSc ହୋମ୍ ସାଇନ୍ସ। ପରେ ମୋ ଇଂରାଜୀ, ଫ୍ରେଞ୍ଚ, ଜର୍ମାନୀ, ଆଫ୍ରିକାନ ସବୁ ଏକାପରି ଲାଗୁଥିଲା। ବାକି ଛୁଟି ଦିନ ଗୁଡ଼ିକ ରାନୀ ଦିଦି ପାଖରୁ କାର୍ ଚଳାଇବା ଶିଖିବାରେ କଟୁଥିଲା। ଆଉ ଆଜି ମୁଁ ଆପଣମାନଙ୍କୁ ମୋ ପ୍ରେମ କାହାଣୀ ଶୁଣାଇବାକୁ ଏଇଥିପାଇଁ ଅଛି, କାରଣ କାର୍ ଚଲା ଶିଖିବାଟା ମୋ ଦ୍ୱାରା ଆଦୌ ହୋଇପାରିଲା ନାହିଁ। ଭଲ ହେଲା କାର୍ ଚଲା ମୋ ଦ୍ୱାରା କେବେ ହୋଇପାରିଲା ନାହିଁ। ଆଉ ମୋର କ୍ଲାସ୍ କରିବା ପାଇଁ ଯିବା ଆସିବା ସବୁଦିନ ବସ୍ରେ ହିଁ ଚାଲିଲା। ଆଉ ସେଇ ବସ୍ ଷ୍ଟପ୍ରେ 511 ନମ୍ବର ବସ୍ରୁ ହିଁ ମୁଁ ଜାଣିଲି କି ପ୍ରଥମ ଥର କାହାକୁ ଦେଖିକି ଯେତେବେଳେ ନିଶ୍ୱାସ ଅଟକୁଥିବ କେମିତି ଅଟକୁଥିବ। ପ୍ରଥମ ଥର ପାଇଁ କୌଣସି ପୁଅକୁ ଦେଖି ମୋତେ ବାର ବାର ଲାଗୁଥିଲା କି ମୁଁ ଆଗରୁ କେଉଁଠି ନିହାତି ଦେଖିଛି। ମୁଁ ଆଉ ସିଏ ଗୋଟିଏ ବସ୍ ଷ୍ଟପ୍ରୁ ହିଁ ଚଢ଼ୁଥିଲୁ ଠିକ୍ 9:30 ବେଳେ। ଯେତେବେଳେ ପୁରା ଦିଲ୍ଲୀ ନିଜ ଘରୁ ଅଫିସ୍ ପହଞ୍ଚିବାର ଦୌଡ଼ରେ ଲାଗିଥାଏ, ଆଉ ଯେତେବେଳେ ପୁରା ସହର ୟା ତ ବସ୍ରେ ଥାଏ ନହେଲେ କାର୍ରେ। ପ୍ରଥମ ଥର ଆମେ ଦୁଇ ଜଣଙ୍କୁ ସେବେ ଦେଖିଲୁ ଯେତେବେଳେ ଆମେ 2 ଜଣ ବସ୍ର ଫୁଟବୋର୍ଡ଼ରେ ଓଳିକି ଯିଏ ଯାହା ଜାଗାକୁ ଯାଉଥିଲୁ। ଦ୍ୱିତୀୟ ଥର ବି ଆମେ ବସ୍ରେ ହିଁ ପରସ୍ପରକୁ ଦେଖିଥିଲୁ, ଆଉ ତୃତୀୟ ଥର ବି ସେମିତି। ଏଇ ବସ୍ରେ ସବୁଦିନ ସେଇ ସମାନ ଚେହେରା ଦେଖା ହେଉଥିଲେ। ସେଇ ନିଜ ନିଜ ଟିଫିନ୍ ଧରିକି ଯିଏ ଯାହା କର୍ମସ୍ଥଳୀକୁ ଯାଉଥିବା ଲୋକ, ଓଦା ଚୂଳରେ ନିଜ ନିଜ ଅଫିସ୍କୁ ଯାଉଥିବା ଝିଅ, ଯେଉଁମାନଙ୍କ ସକାଳର ଟିଫିନ୍ ବି ଏଇ ବସ୍ରେ ହିଁ ହେଉଥିଲା। ଆଉ ସେଇ ପୁଅ ଯିଏ ମୋରି ବସ୍ ଷ୍ଟପ୍ରୁ ଚଢ଼ୁଥିଲା, ଆଉ ଯାହାକୁ ଦେଖି ମୋତେ ବାର ବାର ଲାଗୁଥିଲା କି ମୁଁ ଆକୁ କେଉଁଠି ଦେଖିଛି ନିହାତି। ମୋ କ୍ଲାସ୍ ବି ଚାଲିଥିଲା, ଆଉ ବସ୍ରେ ସେଇ ପୁଅଟି ସହିତ ଦେଖା ହେବାର ପ୍ରକ୍ରିୟା ବି, କିନ୍ତୁ ତା ସହିତ କଥା ହେବାକୁ କେବେ ସାହସ ହେଉନଥିଲା। ଖାଲି ତାକୁ ଦେଖିକି ଆଉ ତା ବିଷୟରେ ଭାବିକି 3 ସପ୍ତାହ କଟି ଯାଇଥିଲା। ଦିନେ ମୁଁ ଇନଷ୍ଟିଚ୍ୟୁଟ୍ରୁ ଘରକୁ ଆସିବା ପାଇଁ ବସ୍ ଚଢ଼ିଲି ତ ସେଇ ପୁଅଟିକୁ ବସ୍ରେ ବସିଥିବାର ଦେଖିଲି। ଅନ୍ୟମନସ୍କ ଭାବରେ ଝରକାର ବାହାରକୁ ଚାହିଁ ରହିଥାଏ ସେ। ତାକୁ ଲାଗି ରହିଥିବା ସିଟ୍ଟି ବି ଖାଲି ଥିଲା। ଆଉ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସେଇ ସିଟ୍ରେ ଯାଇ ବସିବାର ସାହସ ମୋ ଭିତରେ ସେଦିନ କେଉଁଠୁ ଆସିଥିଲା। ଭଲ ପାଇବା ସାହସ ଦେଇଦିଏ ବୋଧେ। ମୁଁ ସେଇ ସିଟ୍ରେ ଯାଇ ସିନା ବସିଲି, କିନ୍ତୁ ସେ ପୁଅଟି ଥରୁଟିଏ ବି ମୋତେ ବୁଲିକି ଚାହିଁନଥିଲା। ସେ ସେମିତି ଅନ୍ୟମନସ୍କ ହୋଇ ମନ ଦୁଃଖରେ ତା ସିଟ୍ରେ ବସି ରହିଥିଲା। 40 ମିନିଟ୍ ତାକୁ ସେଇ ଝରକା ବାହାରକୁ ଚାହିଁ ରହିଥିବାର ଦେଖି ବିତିଗଲା। 40 ମିନିଟ୍ ବସ୍ ଭିତରେ ରହି ଝରକା ବାଟେ ସିଏ ସେମିତି ଦୌଡ଼ିଥିବା ଦିଲ୍ଲୀ ସହରକୁ ଦେଖୁଥିଲା। ଆମ ଷ୍ଟପ୍ ଯେତେବେଳେ ଆସିଲା ମୁଁ ଓହ୍ଲାଇବା ପାଇଁ ଛିଡ଼ା ହୋଇଗଲି, କିନ୍ତୁ ସେ ପୁଅଟି ସେମିତି ବସି ରହିଥିଲା ଅନ୍ୟମନସ୍କ ଭାବରେ ବାହାରକୁ ଚାହିଁ ରହି। ବସ୍ ଷ୍ଟପ୍ରୁ ଆଗକୁ ବଢ଼ିଗଲାଣି, ଆଉ ମୁଁ ବି ଓହ୍ଲାଇ ପାରିଲିନି। ମୋତେ ନିଜ ଉପରେ ଏତେ ରାଗ ଆସୁଥିଲା, କାହିଁକି କେଜାଣି ମୁଁ ତାକୁ ଅନେଇକି ରହିଥିଲି। ପୂର୍ବରୁ ଆଗ ଷ୍ଟପ୍ ବି ଯେମିତି ମିସ୍ ହୋଇନଯାଏ ସେଥିପାଇଁ ମୁଁ ତା ପାଖକୁ ଯାଇ ଧୀରେ ସେ ପଚାରିଲି, ଆପଣ ଓହ୍ଲେଇବେନି କି? ସେ ସେମିତି ବସି ରହିଥିଲା। ମୋ କଥା ତାକୁ ଶୁଣାଗଲାନି ବୋଧେ। ମୁଁ ଆଉ ଥରେ ଜୋରରେ ପଚାରିଲି, ଆପଣ ଓହ୍ଲେଇବେନି କି? ଏଥର ବି ନୋ ରିଆକ୍ସନ୍। ଏଥର ମୁଁ ତା କାନ୍ଧକୁ ଜୋରରେ ହଲେଇ ପଚାରିଲି, ଆପଣ ଓହ୍ଲେଇବେନି କି? ଏଥର ତା ଧ୍ୟାନ ଭଙ୍ଗ ହେଲା, ଆଉ ଚମକିକି ସେ ମୋ ଆଡ଼କୁ ଚାହିଁଲା। ଆପଣଙ୍କ ଷ୍ଟପ୍ ପଛରେ ମିସ୍ ହେଇଗଲା। ସେ ମୋ ମୁହଁକୁ ଥରେ ଆଶ୍ଚର୍ଯ୍ୟ ହୋଇ ଚାହିଁଲା, ପୁଣି ବାହାରକୁ ଥରେ ଚାହିଁଲା। ଲାଗୁଥିଲା ଯେମିତି ଏବେ ସେ ଜାଣିପାରିଲା କି ତା ଷ୍ଟପ୍ ମିସ୍ ହୋଇ ବସ୍ ଆଗକୁ ଚାଲି ଆସିଲାଣି ବୋଲି। ମୋ କଥାରେ ବିନା କିଛି ଉତ୍ତର ଦେଇ ସେ ପୁଅଟି ବସ୍ ଷ୍ଟପ୍ରେ ଛିଡ଼ା ହେବା ମାତ୍ରେ ଓହ୍ଲେଇଗଲା। ମୁଁ ତାର ଏମିତି ବ୍ୟବହାରରେ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ୟା ପୂର୍ବରୁ କି ବସ୍ ଏ ଷ୍ଟପ୍ ଛାଡ଼ିଦେବ, ମୁଁ ଛାନିଆ ହୋଇ ଆଗ ବସ୍ରୁ ଓହ୍ଲେଇଗଲି। ମୋତେ ସେ ପୁଅଟି ଉପରେ ଏତେ ରାଗ ଲାଗୁଥିଲା ଯେ, ଯାହା ପାଇଁ ମୁଁ ମୋ ନିଜ ଷ୍ଟପ୍ ମିସ୍ କଲି ଏବଂ ତାକୁ ତା ଘରର ରାସ୍ତା ମନେ ପକାଇଦେଲି, ତା ଭିତରେ କ'ଣ ଏତିକି ଭଦ୍ରାମି ନାହିଁ? ମୋତେ ଥରେ ଥ୍ୟାଙ୍କ ୟୁ ବି କହିପାରିଲାନି। ମୁଁ ଏମିତି ଭାବି ରାଗିକି ବସ୍ ଷ୍ଟପ୍ ଆଡ଼କୁ ଯାଉଥିଲି। ଯଦି ଦେଖା ହୁଏ ସେ ପୁଅ ଆଜି ଶିଖେଇବି ତାକୁ ଭଦ୍ରାମି କାହାକୁ କୁହାଯାଏ।
କିନ୍ତୁ ସାମ୍ନାରେ ସେ ତା ହାତକୁ ହାତ ଛନ୍ଦେଇକି ମୁଣ୍ଡକୁ ତଳକୁ କରି ସେଇ ବସ୍ ଷ୍ଟପ୍ ବେଞ୍ଚରେ ହିଁ ବସି ରହିଥିଲା। ତାର ଏମିତି ଶୁଖିଲା ମୁହଁ ଦେଖିକି ହଠାତ୍ ମୋ ରାଗ ସବୁ କୁଆଡ଼େ ହଜିଗଲା। ମୁଁ ପୁଣି ତା କୋଡ଼ରେ ଯାଇ ବସିଗଲି। ହ୍ୟାଲୋ, ମାଇ ସେଲ୍ଫ ପ୍ରିୟା, ୟୋର୍ ସେଲ୍ଫ। ଯେତିକି ଇଂରାଜୀ ଶିଖିଥିଲି ସବୁ ତା ସାମ୍ନାରେ ଝାଡ଼ିଦେଲି। ସେ ପୁଣି ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲା। ମାଇ ଗଡ୍, କେତେ ସୁନ୍ଦର ଆଖି ତାର, କଳା, ଗଭୀର, ବଡ଼ ବଡ଼। ହଁ, ଜାଣିଛି ଝିଅମାନେ ପୁଅମାନଙ୍କ ଆଖିର ତାରିଫ କରନ୍ତିନି, କିନ୍ତୁ ସୁନ୍ଦରକୁ ସୁନ୍ଦର କହିବିନି ତ କ'ଣ କହିବି? ଯାହା ହଉ ସିଏ ମୋ ଆଡ଼କୁ ଚାହିଁଲା ଆଉ ଧୀରେ କହିଲା, ମୋ ନାଁ ସମୀର। ଆରେ ବାପରେ, ଯାହା ହଉ ବାବୁଙ୍କ ମୁହଁ ଖୋଲିଲା, ନହେଲେ ମୋତେ ତ ଲାଗୁଥିଲା ଆଜିକାଲି ମୌନବ୍ରତ ରଖିଥିବ ସିଏ। ଇଏ ଥିଲା ମୋର ଆଉ ସମୀରର ପ୍ରଥମ ଦେଖା। ପ୍ରୋବ୍ଲେମ୍? ମୁଁ କଥାକୁ ଟିକେ ଆଗକୁ ବଢ଼ାଇବାକୁ ଯାଇ ପଚାରିଲି। ନୋ ପ୍ରୋବ୍ଲେମ୍। ସମୀର କଥାକୁ ପୁରା ଶେଷ କରିଦେଲା। ସମ୍ ପ୍ରୋବ୍ଲେମ୍? ମୁଁ ଆଉ ଟିକେ ନିଡର ହୋଇକି ପଚାରିଲି। ଏ ଲଟ୍ ଅଫ୍ ପ୍ରୋବ୍ଲେମ୍। ଆଚ୍ଛା, ତାହେଲେ କଥାବାର୍ତ୍ତା ଆଗକୁ ବଢ଼ିପାରିବ। କିନ୍ତୁ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଯେତିକି ମୋତେ ଇଂରାଜୀ ଆସୁଥିଲା ସେତିକି ହିନ୍ଦୀ ସମୀରକୁ ବି ଆସୁଥିଲା। ସମୀରକୁ ଦେଖିକି ବୁଝା ପଡ଼ୁଥିଲା ସେ ଦିଲ୍ଲୀରୁ ନୁହଁ କି ଉତ୍ତର ଭାରତରୁ ବି ନୁହଁ। କୌଣସି ଦକ୍ଷିଣ ଭାରତୀୟ ସହିତ ମିଶିବା ମୋର ଏଇଟା ପ୍ରଥମ ଥିଲା। ସେଥିପାଇଁ ସମୀର ସହିତ କଥା ହେଇପାରିବା ମୋତେ ଅସମ୍ଭବ ପରି ଲାଗୁଥିଲା। ତଥାପି ସେଇ ବସ୍ ଷ୍ଟପ୍ରେ ବସି ବସି ଟିକେ ଟିକେ କରି ସମୀରର କାହାଣୀ ଶୁଣିକି ମୁଁ ଯେତିକି ବୁଝିଲି, ଆଜି ସକାଳୁ ଛଟେଇ କରିବା ଆଳରେ କମ୍ପାନୀ ତାର 60 ଜଣ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ସମୀରର ବାପା ଆଉ ମା ବୁଢ଼ାବୁଢ଼ୀ ଥିଲେ, ଆଉ ସେ ଗୋଟେ ହାରିଯାଇଥିବା ସିପାହୀ ପରି ଯୁଦ୍ଧକ୍ଷେତ୍ର ଛାଡ଼ି ଯିବାକୁ ଚାହୁଁନଥିଲା। ମୁଁ ସମୀରକୁ କିଛି କହିପାରିଲିନି। ଇଂରାଜୀ ବୁଝି ତ ନେଉଥିଲି, କିନ୍ତୁ ଏତେ ବି କହିପାରୁନଥିଲି କି ତାକୁ ସାନ୍ତ୍ୱନା ଦେବାକୁ ଯାଇ, ତା ମନକୁ ଟିକେ ହାଲକା କରିବାକୁ ଯାଇ ତାକୁ ଦୁଇ ପଦ କହିପାରିବି। ତଥାପି ମୁଁ ଶୁଣି ଚାଲିଥିଲି ଆଉ ସେ କହି ଚାଲିଥିଲା। କେଜାଣି କେତେ ସମୟ ଆମେ ଦୁଇ ଜଣ ସେଦିନ ସେ ବସ୍ ଷ୍ଟପ୍ରେ ବସି ରହିଥିଲୁ। ତାପରେ ସମୀର ମୋତେ ପଚାରିବାକୁ ଯାଇ କହିଲା, ହଁ ଘରକୁ ଯିବନି? ୟୁ ଡୋଣ୍ଟ ହ୍ୟାଭ୍ ଟୁ ଗୋ ବ୍ୟାକ୍ ହୋମ୍। ମୁଁ ଖାଲି ଏତିକି କହିପାରିଲି, ୟୁ, ତମେ ଯିବନି? ତାପରେ ଆମେ ଦୁଇ ଜଣ ଚୁପଚାପ ଚାଲି ଚାଲିକି ଘର ପାଖ ବସ୍ ଷ୍ଟପ୍ ଯାଏଁ ଆସି ଯାଇଥିଲେ। ମୁଁ ଇସାରାରେ ତାକୁ ମୁଁ ରହୁଥିବା ବିଲ୍ଡିଂ ଦେଖେଇଦେଲି, ଆଉ ସମୀର ଇସାରାରେ ସିଏ ରହୁଥିବା ବିଲ୍ଡିଂ ଦେଖେଇଲା। ଆମ ଦୁଇ ଜଣଙ୍କ ବିଲ୍ଡିଂ ସାମ୍ନାସାମ୍ନି ଥିଲା। ଆମକୁ ଘରକୁ ଫେରିଯିବାର ଥିଲା। ଏଇ ଛୋଟିଆ ବନ୍ଧୁତାର କୌଣସି ମାନେ ନଥିଲା। ଏଇ ଟିକେ ସମୟର ପ୍ରେମ କୌଣସି କାମରେ ଆସେନି। କିନ୍ତୁ ଦିଲ୍ ତ ଦିଲ୍ ହେ, ଏ କାହାରି ଶୁଣେନି। ନିଜ ଇଚ୍ଛାରେ ଏ ନିଜର ଏକ ଏମିତି ଦୁନିଆ ତିଆରି କରିନିଏ ଯେଉଁଠି କିଛି ବି ଅସମ୍ଭବ ନୁହେଁ। ଗୋଟିଏ ଛୋଟ ସହରରୁ ଆସିଥିବା ଗୋଟିଏ ଝିଅ ଗୋଟିଏ ବଡ଼ ସହରରେ ଗୋଟେ ଅଜଣା ଲୋକ ସହିତ ନିଡର ବେବାକ ହୋଇ ଏମିତି ସମୟ ବିତାଇବା ବି ଅସମ୍ଭବ ହୋଇପାରେ ନା। ମୋ ହୃଦୟ ଆଉ ମୋର ଶୁଣୁନଥିଲା। ତଥାପି ମୁଁ ମୋ ହୃଦୟ ଉପରେ ଦୟା କଲି। ମୁଁ ତାର ଶୁଣିନେଲି ଆଉ ସମୀରକୁ ଗୁପଚୁପ ଖାଇବା ପାଇଁ ପାଖ ବଜାରକୁ ନେଇଗଲି। ସମୀର ବି ମୋ କଥାକୁ ଶୁଣି ମୋ କଥାରେ ରାଜି ହୋଇ ମୋ ସହିତ ଗୁପଚୁପ ଖାଇବାକୁ ବାହାରି ପଡ଼ିଲା। ବୋଧେ ସିଏ ବି ତା ହୃଦୟକୁ ମାନି ନେଇଥିବ। ଗୁପଚୁପ ଖାଉ ଖାଉ ମୋର ମନେ ପଡ଼ିଲା କି ସମୀରକୁ ଦେଖିକି ମୋତେ ଏମିତି କାହିଁକି ଲାଗୁଥିଲା କି ମୁଁ ଆକୁ ଆଗରୁ କେଉଁଠି ଦେଖିଛି। ଆକୁ କୋଇନ୍ସିଡେନ୍ସ କୁହାଯିବ କି ମୋ ପାଗଳାମି ଜାଣେନି, ସମୀରର ମୁହଁରେ ମୋତେ ଅଚାନକ ହିନ୍ଦୀ ଫିଲ୍ମ ହିରୋ ସଲମାନ ଖାନର ମୁହଁ ଦେଖାଯାଉଥିଲା। ଏଇଆ ଭାବିକି ମୁଁ ଅଚାନକ ହସିଦେଲି। ସମୀର ଚମକି ପଡ଼ିଲା। ହ୍ୱାଟ୍? ସମୀର ଆଶ୍ଚର୍ଯ୍ୟ ହୋଇ ପଚାରିଲା। କିଛି ନୁହଁ, ମୁଁ ସେମିତି ହସିଥିଲି। ସମୀର ପୁଦିନା ଚଟଣି ସହିତ ଅଟାର ଗୁପଚୁପକୁ ଏକାଥରକରେ ଖାଇବାର ପ୍ରୟାସ ଜାରି ରଖିଥିଲା। ଆଉ ମୁଁ
ମୁଁ ସଲମାନ ଖାନ କଥା ଭାବି ହସୁଥିଲି। ସତରେ ଆମେ ଦୁହେଁ 2 ଜଣଙ୍କ ପାଇଁ ବନିଥିଲୁ। ମୁଁ ପ୍ରିୟା, ସେ ସମୀର, ମୁଁ ଧନୁ, ସେ ତୀର, ମୁଁ ଚିନି, ସେ କ୍ଷୀର, ମୁଁ ରାଞ୍ଝା, ସେ ହିର, ସରି ସିଏ ରାଝା, ମୁଁ ହିର। ଇଏ ଆମ ଭଲ ପାଇବାର ପ୍ରଥମ ପାର୍ଟ ଥିଲା।